ଏବେ ଚର୍ଚ୍ଚାରେ ଅପରେସନ୍ ଲଣ୍ଡନ ବ୍ରିଜ୍। ଲିକ୍ ହେଲା ବ୍ରିଟେନ୍ ମହାରାଣୀଙ୍କ ମୃତ୍ୟୁ ପର କ୍ରିୟାକର୍ମର ଗୋପନ ପ୍ଲାନ। ରାଣୀ ଏଲିଜାବେଥଙ୍କ ଦେହାନ୍ତ ପରେ କେମିତି ହେବ ତାଙ୍କର ଅନ୍ତୋଷ୍ଟିକର୍ମ, କେତେଦିନ ବ୍ରିଟିଶ ପାର୍ଲାମେଣ୍ଟରେ ରଖାଯିବ ତାଙ୍କ କଫିନ, କେତେ ଲୋକ ଭାଗ ନେବେ ତାଙ୍କ ଅନ୍ତିମ ଶବ ଶୋଭାଯାତ୍ରାରେ। ରାଣୀଙ୍କ ମୃତ୍ୟୁ ପୂର୍ବରୁ ପ୍ରସ୍ତୁତ ଗୁପ୍ତ ଯୋଜନାକୁ ପଦାରେ ପକାଇଲା ପଲିଟିକୋ। ବ୍ରିଟେନରେ ସଂସଦୀୟ ଗଣତନ୍ତ୍ର ଥିଲେ ବି ସେହି ଦେଶର ଇତିହାସ, ସଂସ୍କୃତି ତଥା ସରକାରୀ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ରାଜପରିବାର। ରାଣୀଙ୍କୁ ହେଡ୍ ଅଫ୍ ଷ୍ଟେଟ୍ ବା ଦେଶର ମୁଖ୍ୟ କୁହାଯାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ କୁହାଯାଏ ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ ବା ସରକାରର ମୁଖ୍ୟ। ଏବେ ସେଠାରେ ହେଡ୍ ଅଫ୍ ଷ୍ଟେଟ୍ ଅଛନ୍ତି ରାଣୀ ଏଲିଜାବେଥ ଦ୍ୱିତୀୟ। ରାଣୀ ଏଲିଜାବେଥଙ୍କ ସ୍ୱାମୀ ତଥା ଡ୍ୟୁକ୍ ଅଫ୍ ଏଡିନବର୍ଗ ପ୍ରିନ୍ସ ଫିଲିପ୍ଙ୍କର ଗତ ଏପ୍ରିଲ ମାସରେ ପରଲୋକ ହୋଇଥିଲା। ମାତ୍ର ଏବେ 95 ବୟସରେ ଜୀବିତ ଏବଂ ସୁସ୍ଥ ଅଛନ୍ତି ରାଣୀ ଏଲିଜାବେଥ ଦ୍ୱିତୀୟ। ତେବେ କୌତୂହଳର କଥା ହେଲା ତାଙ୍କର ମୃତ୍ୟୁ ହେଲେ ବ୍ରିଟେନ୍ ସରକାର ଏବଂ ରାଜପରିବାରର କ'ଣ ସବୁ ନୀତିନିୟମ ଅନୁସରଣ କରିବେ। ବହୁ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ତାର ମାଷ୍ଟର ପ୍ଲାନ୍। ପ୍ଲାନ୍ଟି ସେହି ଦେଶର ଏକ ଗୁପ୍ତ ଯୋଜନା ହୋଇଥିବା ବେଳେ ଏବେ ଆମେରିକାର ପଲିଟିକୋ ନାମକ ଏକ ଗଣମାଧ୍ୟମ ସଂସ୍ଥା ହାତରେ ଲାଗିଛି ରାଣୀଙ୍କ ମୃତ୍ୟୁ ପର ଯୋଜନାର ଟିକିନିକି ବିବରଣୀ, ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ସୃଷ୍ଟି ହୋଇଛି ଖୁବ୍ ଚର୍ଚ୍ଚା। ଲିକ୍ ହୋଇଥିବା ସୂଚନା ଅନୁସାରେ ଯେଉଁଦିନ ମହାରାଣୀ ଏଲିଜାବେଥଙ୍କର ମୃତ୍ୟୁ ଘଟିବ ସେହି ଦିନକୁ କୁହାଯିବ ଦି ଡେ, ଆଉ ତାଙ୍କ ଅନ୍ତୋଷ୍ଟିକ୍ରିୟାର କୋଡ୍ ନାଁ ରହିବ ଅପରେସନ୍ ଲଣ୍ଡନ ବ୍ରିଜ୍। ବହୁ ପୂର୍ବରୁ ଏହାର କୋଡ୍ ନାଁ ଲଣ୍ଡନ ବ୍ରିଜ୍ ଡାଉନ୍ ବୋଲି ରଖାଯାଇଥିଲା। ରାଣୀଙ୍କ ଦେହାନ୍ତ ପରେ ରାଜପରିବାର ତରଫରୁ ଏବଂ ସରକାରୀ ଭାବରେ କ'ଣ ସବୁ କରାଯିବ ତାହାର ମାଷ୍ଟର ପ୍ଲାନ୍ ପ୍ରାୟ 61 ବର୍ଷ ତଳୁ ଅର୍ଥାତ 1960 ମସିହାଠାରୁ ପ୍ରସ୍ତୁତ ହୋଇରହିଛି। ସମୟକୁ ସମୟ ସେଥିରେ ସାମାନ୍ୟ ପରିବର୍ତ୍ତନ ଆସୁଥିଲେ ମଧ୍ୟ ରାଣୀଙ୍କ ଦେହାନ୍ତ ଘଟିନଥିବାରୁ ଏଯାଏ କାର୍ଯ୍ୟକାରୀ ହୋଇପାରିନି। ତେବେ 2017 ମସିହାରେ ଶେଷଥର ପାଇଁ ବ୍ରିଟେନ୍ର ରୟାଲ୍ ଅଫିସରଙ୍କ ଦ୍ୱାରା ପରିବର୍ତ୍ତିତ ହୋଇଥିବା ଯୋଜନାଟି ଏବେ ଲିକ୍ ହେବା ପରେ ଅନେକ କଥା ଜଣାପଡ଼ିଛି। ଯୋଜନା ମୁତାବକ ରାଣୀଙ୍କ ପରଲୋକର 10 ଦିନ ପରେ ତାଙ୍କ ମର ଶରୀରକୁ କବର ଦିଆଯିବ। ଏହାରି ମଧ୍ୟରେ ନୂଆ ରାଜା ପ୍ରିନ୍ସ ଚାର୍ଲସ ବ୍ରିଟେନ୍ର 4ଟି ଦେଶ ଇଂଲଣ୍ଡ, ସ୍କଟଲାଣ୍ଡ, ୱେଲ୍ସ ଏବଂ ଉତ୍ତର ଆୟାର୍ଲାଣ୍ଡକୁ ଯାତ୍ରା ଆରମ୍ଭ କରିବେ। ରାଣୀଙ୍କ କଫିନ୍କୁ 3 ଦିନ ପାଇଁ ରଖାଯିବ ପାର୍ଲାମେଣ୍ଟରେ। ତାଙ୍କ ଶେଷକୃତ୍ୟ ସମୟରେ ଲକ୍ଷାଧିକ ଜନସମାଗମ ହେବାକୁ ଥିବାରୁ ଟ୍ରାଫିକ୍ ପରିଚାଳନା ଏବଂ ଖାଦ୍ୟ ସଙ୍କଟ ଦୂର ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ ହୋଇଛି। ଏହା ବ୍ୟତୀତ କେତେଦିନ ରାଷ୍ଟ୍ରୀୟ ଶୋକ ପାଳନ ହେବ ଏବଂ କେଉଁ ସବୁ ପଦକ୍ଷେପ ନିଆଯିବ ତାର ବିସ୍ତୃତ ରୂପରେଖ ରହିଛି। ଏବେ ସବୁ କଥା ଲିକ୍ ହେବା ପରେ ଏହାକୁ ନେଇ ବିଶ୍ୱବ୍ୟାପୀ ଜାରି ରହିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।